ମୌସୁମୀ ଆଜି କେରଳ ଛୁଇଁଛି, କେମିତି ରହିବ ଏଥରକ ମୌସୁମୀର ବର୍ଷା ଆଉ ଓଡ଼ିଶା କେବେ ଛୁଇଁବ, କଣ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ? ଆମର ଯେଉଁ ପୂର୍ବ ପୂର୍ବାନୁମାନ ଥିଲା ଯେ ମେ 31 ତାରିଖ ପାଖାପାଖି ମୌସୁମୀ ବାୟୁ କେରଳ ଛୁଇଁବ, ତାହା ଆଜି ପ୍ରମାଣିତ ହୋଇଛି। ଆଜି 30 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଛି ଏବଂ ଏହା ସହିତ ନର୍ଥ ଇଷ୍ଟ ଇଣ୍ଡିଆର ଅଧିକାଂଶ ଭାଗରେ ମଧ୍ୟ ମୌସୁମୀ ବାୟୁ ପହଞ୍ଚିଛି। ଏହା ଧୀରେ ଧୀରେ ଆଗକୁ ଅଗ୍ରସର ହେବ। ଆସନ୍ତା 2-3 ଦିନ ମଧ୍ୟରେ ଦକ୍ଷିଣ ଭାରତର ଆଉ କିଛି ଅଞ୍ଚଳରେ ଏବଂ ଉତ୍ତର ପୂର୍ବ ଭାରତର ଯେଉଁ ବାକି ଅଞ୍ଚଳ ରହିଛି ସେଥିରେ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଓଡ଼ିଶାକୁ ମୌସୁମୀ ବାୟୁ ସାଧାରଣତଃ 12 ତାରିଖ ପାଖାପାଖି ପ୍ରବେଶ କରିଥାଏ, ତେଣୁ ଆମେ ବର୍ତ୍ତମାନ ଏହାକୁ ମନିଟର କରୁଛୁ। ଯେତେବେଳେ ଓଡ଼ିଶା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ ତାର ପୂର୍ବାନୁମାନ କରାଯିବ। ସାର ଏଥରକ ସ୍ୱାଭାବିକ ରହିବ କି ମୌସୁମୀ ବର୍ଷା ଦେଶରେ? ଦେଶରେ ତ ଏ ବର୍ଷ ମୌସୁମୀ ବାୟୁ ଭଲ ରହିବ ବୋଲି ଆମେ ପୂର୍ବାନୁମାନ କରିଛୁ। ସାଧାରଣତଃ ସାରା ଭାରତ ବର୍ଷକୁ କହିଲେ 87 ସେଣ୍ଟିମିଟର ବର୍ଷା ହେଇଥାଏ 1 June ରୁ 30 ସେପ୍ଟେମ୍ବର ମଧ୍ୟରେ। ଏ ବର୍ଷ ଏହାର 106% ±4% ବର୍ଷା ହେବାର ସମ୍ଭାବନା ଅଛି, ଅର୍ଥାତ 102%-110% ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହି କାଟେଗୋରି ଯେଉଁ 106% ଏହାକୁ ଆମେ କହୁ ଏବୋଭ୍ ନର୍ମାଲ ରେନ୍ଫଲ୍ କାଟେ।